ଛଲଶିବ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ରଧାମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସାଙ୍ଗକୁ ଆରମ୍ଭ ହୋଇଛି ଆଲୋକୀକରଣ କାର୍ଯ୍ୟ। ଅନ୍ୟ ଐତିହ୍ୟ ଧାମ ପରି ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ ଆଲୋକିତ କରିବା ପାଇଁ କାମ ଆରମ୍ଭ କରିଛନ୍ତି ଭାରତ ସରକାର। ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ଆଲୋକୀକରଣ କାର୍ଯ୍ୟ ଶେଷ ହେବା ନେଇ ସ୍ପଷ୍ଟ ହୋଇଛି। ତ ଆମେ ତ ପ୍ରାୟତଃ ଏ ଯେଉଁ ଫେକେଡ୍ ଇଲୁମିନେସନ୍ ପ୍ରୋଜେକ୍ଟ ହେଉଛି, ତ ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ ତାକୁ ଡିସେମ୍ବର 15 ସୁଦ୍ଧା ସାରିଦେବା ପାଇଁକା। ଏହାର ପ୍ରାୟ କେବୁଲ୍ ବିଛେଇବା କାମ ପ୍ରାୟତଃ ସରିଗଲାଣି, ଆଉ ପ୍ରାୟ 80% ସରିଯାଇଛି, ଆଉ ବାକି ମୁଖ୍ୟ ମେଣ୍ଟେନ୍ ପୋଲ୍ଟା ଅଛି ଆଉ ସରିଯିବ। ଆମେ ଇଲେକ୍ଟ୍ରିକାଲ୍ ବଲ୍ ବି ସବୁ ଲାଇଟ୍ ବି ଆସିକି ପହଞ୍ଚିଗଲାଣି। ଆମର ଦୁଇଟା ପ୍ରୋଜେକ୍ଟ ଏବେ କୋଣାର୍କରେ ଚାଲୁଛି, ରାଜାରାଣୀ ବି ଚାଲୁଛି, ପ୍ରାୟ ସେଗୁଡ଼ାକ ପ୍ରାୟ କମ୍ପ୍ଲିସନ୍ ପୁରା ଷ୍ଟେଜ୍ରେ ଅଛି। ଯେହେତୁ ଏଇଟା ଆଶ୍ୱିନ ମାସ ଥିଲା, ବର୍ଷା ଋତୁଟା ଥିଲା, ଆଉ କାର୍ତ୍ତିକ ମାସ ବି ଥିଲା, ତେଣୁ ରିଚୁଆଲ ଏଠି ବହୁତ ପ୍ରକାର ଷ୍ଟେକ୍ ହୋଲ୍ଡର ବି ରହୁଛନ୍ତି ମନ୍ଦିର, ସମସ୍ତ ସାଙ୍ଗେ ଆମେ କଥାବାର୍ତ୍ତା କରି ଭାବୁଛୁ କି ଏସବୁ କଣ୍ଟ୍ରୋଲ ହେଇ ସାରିବ। ଗତ ଜୁନ୍ ମାସରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଆଲୋକୀକରଣ କାର୍ଯ୍ୟ। ଏଥିପାଇଁ 1.5 କୋଟିର ବ୍ୟୟ ଅଟକଳ ହୋଇଛି। ଏସ୍ଆଇ ଓ ନୂଆଦିଲ୍ଲୀର ୱିପ୍କୋ ସଂସ୍ଥାର ମିଳିତ ସଂଯୋଜନାରେ ଏହି କାର୍ଯ୍ୟ ଚାଲିଛି। ୱିପ୍କୋସ୍ର 3 ଜଣ ଯନ୍ତ୍ରୀ କେଉଁ କେଉଁ ସ୍ଥାନରେ ଆଲୋକୀକରଣ କରାଯିବ ସେ ନେଇ ସ୍ଥିତି ଅନୁଧ୍ୟାନ କରିବା ପରେ ଜୁଲାଇରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଆଲୋକୀକରଣ ବ୍ୟବସ୍ଥାରେ ଶ୍ରୀମନ୍ଦିର ଉପରେ ହଳଦିଆ ରଙ୍ଗର ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା କରାଯିବ। ଏଥିସହ ମେଘନାଥ ପାଚେରୀ, ଗୁମୁଟ, ଜଗମୋହନକୁ ଉଜ୍ଜଳ ଆଲୋକରେ ସୁସଜ୍ଜିତ କରାଯିବ। ଏପରି ଏକ ନିଆରା ପ୍ରକ୍ରିୟା ଚିରକାଳ ଜାରି ରହୁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଆଶା ବ୍ୟକ୍ତ କରିଛନ୍ତି। ଏଇଟା ଆପଣଙ୍କର ଏସ୍ଆଇର ଦ୍ୱାରା ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ ହେଉଛି, ଆପଣ ୱାପକୋ ସଂସ୍ଥା ଦ୍ୱାରା ସେମାନେ କରୁଛନ୍ତି। ଡିଜିଟାଲ ଲାଇଟିଂ ଆପଣଙ୍କର ରହିବ, ଗୋଟେ ନ୍ୟୁ ଲୁକ୍ ରହିବ। ଆପଣ ରାତ୍ରି ସମୟରେ ମନ୍ଦିର ସବୁ ଅନ୍ୟ ହେରିଟେଜ୍ ଟେମ୍ପଲ୍ ଯେମିତି ଆପଣଙ୍କର ଦେଖିପାରୁଛନ୍ତି ଯେମିତି ଅଛି ସେ ଟାଇପ୍ର ରହିବ ଆଉ କ'ଣ। ପୁରୀର ଯେହେତୁ ଗୋଟେ ସୌନ୍ଦର୍ଯ୍ୟକରଣ ଚାଲିଛି ମହାପ୍ରଭୁଙ୍କ ଇଚ୍ଛାରେ, ନିଶ୍ଚିତ ମନ୍ଦିର ରାତିରେ ବହୁତ ସୁନ୍ଦର ଦେଖାଯିବ। ଏବଂ ସୁନ୍ଦର ସହିତ ଆମେ ଦେଖିବା ଯେ ଯାହା ଦେଉଛନ୍ତି ତା'ର ମେଣ୍ଟେନାନ୍ସ କେଉଁ ଭଳିଆ ହେବ ସେଇଟାକୁ ହିଁ ଆମେ ପ୍ରଥମ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଜୋରସୋରସେ ଆଗେଇ ଚାଲିଛି ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଏପଟେ ଆଲୋକୀକରଣ କାର୍ଯ୍ୟକୁ ନେଇ ବେଶ ଉତ୍ସାହିତ ସେବାୟତଙ୍କଠୁ ଭକ୍ତ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।